ବାତ୍ୟାରେ ମାଲକୁନେଇ ଆସିଲା ନୂଆ ଅପଡେଟ୍। ସମୁଦ୍ର ମଧ୍ୟରେ ବଳ ଗୋଟାଇ ଆହୁରି ତୀବ୍ର ହେଉଛି ବାତ୍ୟାରେ ମାଲ। ଭୟଙ୍କର ରୂପ ଧାରଣ କରି ଉପକୂଳ ମୁହାଁ ହୋଇଛି ବାତ୍ୟାରେ ମାଲ, ଆଉ ଉପକୂଳ ଛୁଇଁଲେ ରଚିବ ତାଣ୍ଡବ। ଫ୍ରେଣ୍ଡ ଚଲନ୍ତୁ ଏକ ବାର ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା ଆମେ ଭିଡିଓ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରେନି, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ପାଣିପାଗର ଖବର ଉପରେ। ଗତକାଲି ସୃଷ୍ଟି ହୋଇଥିବା ବାତ୍ୟାରେ ମାଲ ଆଜି ତୀବ୍ର ହୋଇ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଉତ୍ତର ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟାରେ ପରିଣତ ହୋଇଛି, ପରେ ଉତ୍ତର ଦିଗକୁ ଗତି କରିବା ସହ ଆହୁରି ତୀବ୍ର ହୋଇ ଆଜି ମଧ୍ୟରାତ୍ରିରେ ଏହା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଦେଇ ସାଗର ଦ୍ୱୀପ ଓ କ୍ଷେପପରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟା ରେମାଲର ଗତି ଏବଂ ପବନର ବେଗ 110-120 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାସହ 135-140 କିଲୋମିଟର ବେଗରେ ପବନ ଝଟକା ଦେବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବାତ୍ୟାରେ ମାଲ ତାର ଉଗ୍ର ରୂପ ଦେଖାଇବା ଆରମ୍ଭ କରିଛି। ସମୁଦ୍ର ସୁ ସୁ ହୋଇ ଗର୍ଜନ କରି କୂଳ ଆଳକୁ ପିଟି ହେଉଛି। ଅତି ଭୟଙ୍କର ରୂପ ଧାରଣ କରିଛି ସମୁଦ୍ର। ତ ଫ୍ରେଣ୍ଡ ଆପଣମାନେ ଅନୁମାନ କରିପାରୁଥିବେ, ଯଦି ଏବେଠାରୁ ସମୁଦ୍ର ଏତେ ଅଶାନ୍ତ ତ ଉପକୂଳ ଛୁଇଁବା ବେଳେ ସମୁଦ୍ର କ'ଣ ହେବ? ନିଶ୍ଚିତ ଭାବେ ସମୁଦ୍ର ଆଗକୁ ମାଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଉଚ୍ଚ ଜୁଆର ଉଠିବା ସହିତ କୂଳ ଲଙ୍ଘିବ ସମୁଦ୍ର। ସମସ୍ତ 4ଟି ଯାକ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଙ୍କେତ ଦିଆଯାଇଛି। ସମୁଦ୍ରକୂଳକୁ ପର୍ଯ୍ୟଟକମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ସମ୍ଭାବ୍ୟ ଭୀଷଣ ବାତ୍ୟାର ପ୍ରଭାବ ଓଡ଼ିଶାରେ ସିଧାସଳଖ ନ ପଡ଼ିଲେ ମଧ୍ୟ ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ବର୍ତ୍ତମାନ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇସାରିଛି। ଆଗକୁ ଆହୁରି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ମେଘୁଆ ପାଗ ସହ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିବ। ଗୋଟେ କିମ୍ବା 2ଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହାକୁ ନେଇ ସୂଚନା ପ୍ରକାଶ କରିଛନ୍ତି। ଏହାସହ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଓଡ଼ିଶା ଉପକୂଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ 50-60 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ମଝିରେ ମଝିରେ 70 କିଲୋମିଟର ବେଗରେ ପବନ ଝଟକା ଦେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ବାତ୍ୟା ଦୁର୍ବଳ ହେବାର 48 ଘଣ୍ଟା ପରେ ରାଜ୍ୟରେ ପୁଣି ବଢ଼ିବ ପାରଦ, ପୁଣି ଆରମ୍ଭ ହେବ ତାତି। ମଧ୍ୟରାତ୍ରିରେ ଏହି ବାତ୍ୟାରେ ମାଲ ସ୍ଥଳଭାଗ ଛୁଇଁବାକୁ ଥିବା ଚିନ୍ତା ପ୍ରକଟ କରିଛନ୍ତି ପାଣିପାଗ ବିଭାଗ। ରାତି ଅଧରେ ଏହା ସ୍ଥଳଭାଗ ଛୁଇଁଲେ କ୍ଷୟକ୍ଷତି ଅଧିକ ହେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ସ୍ଥଳଭାଗ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରାଯାଇଛି। ସ୍ଥଳଭାଗ ଛୁଇଁବା ସମୟରେ ଏହା ଅତି ଉଗ୍ର ରୂପ ଧାରଣ କରିବ ବୋଲି ପାଣିପାଗ ଆକଳନ କରିଛି। ତ ଏହି ବାତ୍ୟାକୁ ନେଇ ଆଉ କୌଣସି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି। ତ ଫ୍ରେଣ୍ଡ ଦେଖା ହେବା ନେକ୍ସଟ ଭିଡ଼ିଓରେ।